ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଧୁଗଣ, ପ୍ୟାନ୍ କାର୍ଡ଼ ନେଇ ଏକ ଜରୁରୀ ସୂଚନା ଅପଡ଼େଟ୍ ହୋଇଅଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବା ଅଛି ଅଥବା ବ୍ୟାଙ୍କ ଆକାଉଣ୍ଟ ପାଇଁ କେୱାଇସି ରୂପରେ କାମରେ ଲଗାଇବାର ଅଛି ଅଥବା ବଡ଼ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପ୍ୟାନ୍ କାର୍ଡ଼ ଦରକାର ହୋଇଥାଏ। ଯେଉଁମାନେ ପ୍ୟାନ୍ କାର୍ଡ଼ କରିସାରିଛନ୍ତି ଅଥବା ଯେଉଁମାନେ କରିନାହାନ୍ତି, ସମସ୍ତଙ୍କ ପାଇଁ ଏହା ଏକ ବଡ଼ ଅପଡ଼େଟ୍ ଅଟେ। ଏହା ବିଷୟରେ ଅଧିକ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ଚିହ୍ନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତଦ୍ୱାରା ନୂଆ ନୂଆ ଅପଡ଼େଟ୍ର ସୂଚନା ପାଇପାରିବେ। ଆପଣମାନେ ଜାଣିଛନ୍ତି, ନ୍ୟୁଜ୍ 18 ହିନ୍ଦୀ ଏକ ବଡ଼ ଟ୍ରଷ୍ଟେଡ୍ ୱେବସାଇଟ୍ ଅଟେ। ଭୁଲରେ ବି ପ୍ୟାନ୍ କାର୍ଡ଼ରେ କରନ୍ତୁ ନାହିଁ ଏହି କାମ, ନହେଲେ ଫସି ଯାଇପାରନ୍ତି ଆପଣ। ପ୍ୟାନ୍ କାର୍ଡ଼କୁ ନେଇ ମାନନୀୟ ସୁପ୍ରିମକୋର୍ଟରୁ ଏକ ବଡ଼ ଅପଡ଼େଟ୍ ଆସିଥିଲା କି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରାଇବାକୁ ହେବ। ଆପଣମାନେ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ବନାଇଛନ୍ତି ତ ଏହି ନିୟମ ବିଷୟରେ ନିହାତି ଜାଣିବାର ଅଛି। କିଛି ଲୋକ ବ୍ୟାଙ୍କରୁ ଲୋନ୍ ନେଇ ଇଏମ୍ଆଇ ଫେରସ୍ତ କରିନଥାନ୍ତି। ଇଏମ୍ଆଇ ମିସ୍ କରିବା ଫଳରେ ଇଏମ୍ଆଇ ମିସ୍ କରିବା ଫଳରେ କ୍ରେଡିଟ୍ ସ୍କୋରରୁ ନିପଟିବା ପାଇଁ ନୂଆ ପ୍ୟାନ୍ କାର୍ଡ଼ ବନେଇଥାନ୍ତି। ଆଉ କିଛି ଲୋକ ଇନକମ୍ ଟ୍ୟାକ୍ସ ବଞ୍ଚାଇବା ପାଇଁ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ବଞ୍ଚାଇଥାନ୍ତି। କିନ୍ତୁ ଏହି ସବୁ କରିବା ଅପରାଧ ଅଟେ ଆଉ ଆପଣଙ୍କୁ ଭାରି ଜୋରିମାନା ଦେବାକୁ ପଡ଼ିପାରେ, ତା ସହିତ ଜେଲ୍ ବି ହୋଇପାରେ। ସରକାର 11.5 ନକଲି ପ୍ୟାନ୍ କାର୍ଡ଼ ଧରିଛନ୍ତି। ଇନକମ୍ ଟ୍ୟାକ୍ସ ଆକ୍ଟ 1961 ମସିହା ସେକ୍ସନ 139 ଏ ତରଫରୁ ଜଣେ ବ୍ୟକ୍ତି ଗୋଟିଏ ହିଁ ପ୍ୟାନ୍ କାର୍ଡ଼ ରଖିପାରିବେ। ସେକ୍ସନ 272 ବି ଅନୁସାରେ ଆସେସିଂ ଅଫିସର ସେହି ଲୋକ ଉପରେ 10,000 ଟଙ୍କାର ଜରିମାନା ଲଗାଇ ପାରନ୍ତି, ଯାହା ପାଖରେ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ମହଜୁଦ ଅଛି। ଯାହା ପାଖରେ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ଅଛି, ତାଙ୍କୁ ଫେରାଇ ଦେଇ ଅଫଲାଇନ୍ ଅଥବା ଅନଲାଇନରେ କ୍ୟାନସେଲ୍ କରିପାରନ୍ତି। ଏନ୍ଏସ୍ଡିଏଲ୍ ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ୟାନ୍ ଚେଞ୍ଜ ରିକ୍ୱେଷ୍ଟ ଦେଇ ଯେଉଁ ପ୍ୟାନ୍ଟି ରଖିବେ, ତାହା ଉଲ୍ଲେଖ କରିବେ। ଏହାକୁ ଧ୍ୟାନରେ ରଖନ୍ତୁ, ଏକରୁ ଅଧିକ ପ୍ୟାନ୍ କାର୍ଡ଼ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ଭିଡ଼ିଓଟିକୁ ସାଙ୍ଗ, ଗୁରୁଜନ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଏକ ଭିଡ଼ିଓ ସହିତ, ଆଉ ଏକ ନୂଆ ଅପଡ଼େଟ୍ ସହିତ ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଓଡ଼ିଆ ସ୍ମାର୍ଟ ଅପଡ଼େଟ୍ରେ।